ଯଦି ଗୋଟେ ପଲିଟିକାଲ ମେସେଜ ଦେବାକୁ ଚାହିଁବ ବିଜେଡି ଯେ ନାଇଁ ଆମେ ଲଢିବୁ, ହାରିବୁ କହୁଛେ କି ଯାଇଛେ ନାଇଁ ଆମେ ଲଢିବୁ, ଏଇଭଳିଆ ଯଦି ପଲିଟିକାଲ ମେସେଜ ଦେବାକୁ ଚାହିଁବ ତେବେ ବିଜେଡି ହୁଏତ ପ୍ରାର୍ଥୀ ଦେଇକି ଲଢିବ। ବିଜେଡି ପ୍ରାର୍ଥୀ ଦେବ କି ନାହିଁ ତାଙ୍କର ତ ନିଷ୍ପତ୍ତି ହେଇନି, ସଂଖ୍ୟା ନାହିଁ, ଜଣେ କ୍ୟାଣ୍ଡିଡେଟ୍ ହବ, ସେଥିପାଇଁ ୟାଙ୍କର ଯେହେତୁ ମେଜରିଟି ଅଛି ଭାରତୀୟ ଜନତା ପାର୍ଟିର, ଯିଏ ବି କ୍ୟାଣ୍ଡିଡେଟ୍ ହବ ଭାରତୀୟ ଜନତା ପାର୍ଟି କ୍ୟାଣ୍ଡିଡେଟ୍ ଜିତିବାର ସମ୍ଭାବନା ଅଧିକା। ଯଦି ଗୋଟେ ପଲିଟିକାଲ ମେସେଜ ଦେବାକୁ ଚାହିଁବ ବିଜେଡି ଯେ ନାଇଁ ଆମେ ଲଢିବୁ, ହାରିବୁ କହୁଛେ କି ଯାଇଛେ ନାହିଁ ଆମେ ଲଢିବୁ, ଆଉ ଆମ ଭିତରେ ଏକତାଟାକୁ ବଜାୟ ରଖିବୁ, ଏଇଭଳିଆ ଯଦି ପଲିଟିକାଲ ମେସେଜ ଦେବାକୁ ଚାହିଁବ ତେବେ ବିଜେଡି ହୁଏତ ପ୍ରାର୍ଥୀ ଦେଇକି ଲଢିବ, କିନ୍ତୁ ଜିତିବାଟା ତ ବିଜେପି ଶୁଣିଛୁ। ବିଜେପି ଭିତରେ ଯେଉଁ ରେସରେ ସମସ୍ତଙ୍କ ନାଁ ଶୁଣା ହେଉଛି, ୟା ଭିତରେ ଯେଉଁ ଯେତେ ଜଣଙ୍କ ନାଁ କୁହା ହେଉଛି ଚର୍ଚ୍ଚାରେ ଯେଉଁମାନେ ଅଛନ୍ତି, ସେମାନେ ତାଙ୍କର ସେଣ୍ଟ୍ରାଲ ପାର୍ଲାମେଣ୍ଟରୀ ବୋର୍ଡ ସେଇଟା ଡିସାଇଡ଼ କରେ, କିନ୍ତୁ ଯେତେ ଦୂର ସମ୍ଭାବନା ଯାହା ଦେଖାଯାଉଛି ମମତା ମହନ୍ତକୁ ବିଜେପି ପ୍ରାର୍ଥୀ ହିସାବରେ ଠିଆ କରିକି ତାକୁ ଆଉ ଗୋଟେ, କାହିଁକିନା ସିଏ ତାଙ୍କର 2 ବର୍ଷ ଥିଲା, ସେ ଯେହେତୁ ଦଳ ଛାଡ଼ିଛନ୍ତି, ସଭ୍ୟ ପଦ ଛାଡ଼ିଛନ୍ତି, ତାକୁ ପୁଣି ମମତା ମହନ୍ତକୁ ଦେଇପାରନ୍ତି। କିନ୍ତୁ ଏଇଟା ଗୋଟେ ବଡ଼ କଥା ଯେ ବିଜେଡି ସଂଖ୍ୟାଗରିଷ୍ଠ ଯେବେ ଥିଲା, ସରକାରରେ ଯେବେ ଥିଲା, 2 ଥର ଅଶ୍ୱିନୀ ବୈଷ୍ଣବକୁ ବିଜେପିର ପ୍ରାର୍ଥୀ ହିସାବରେ ସମର୍ଥନ ଦେଇକି ପଠାଇଥିଲା। ଏଥରକ ରାଜନୀତି ଏମିତି ହେଇଛି ଯେ ସେ ଯାହା ସେବେ କରିଥିଲେ ବିଜେଡି, ବର୍ତ୍ତମାନ ବିଜେପି ତାଙ୍କର ସ୍ଥିତି ଜାହିର କରିବା ପାଇଁ ତାଙ୍କର ପ୍ରଥମ ଥର ସରକାର ଶାସନକୁ ଆସିଛି, ସିଏ ତାଙ୍କର ସଂଖ୍ୟା ରାଜ୍ୟସଭାରେ ବି କମ୍ ଅଛି, ତାଙ୍କର ସଂଖ୍ୟା ଅଧିକା ଦରକାର। ସେ ସେଥିପାଇଁ ବିଜେପି ପ୍ରାର୍ଥୀକୁ, ଯେଉଁ ଏଇଠି କେବଳ ବିଜେଡି ନୁହଁ, ଶୁଣା ହେଉଛି ଜଗନ ରେଡ୍ଡିଙ୍କର ଏ ଯେଉଁ ୱାଇଆର୍ସିପିକୁ ବି ସେମାନେ ଚାହୁଁଛନ୍ତି ଯେ କିଛି ୱାଇଆର୍ସିପି ନେତା ବିଜେପିରେ ଯାଉ, ଏଇଠି ହବ ଦେଖାଯିବ। ହଁ, ଯେବେ ବିଜେପି ଯଦି ତାଙ୍କର ବିଜେପି ପ୍ଲାନ୍ରେ ଯେଉଁ ଜିନିଷଟା କୁହାହେଉଛି ଯେ ରାଜ୍ୟସଭାରେ ତାଙ୍କର ସଂଖ୍ୟା କମ୍ ଅଛି, ସେମାନେ ରାଜ୍ୟସଭା ସଂଖ୍ୟା ବଢ଼େଇବାକୁ ଚାହୁଁଛନ୍ତି, ତେବେ ସେଇ ଦିଗରେ ଦେଖିବାକୁ ଗଲେ ବିଜେଡିକୁ, ବିଜେଡିରୁ ଆଉ କିଛି, ବା ମୁଁ ଯେମିତି କହିଲି ୱାଇଏସ୍ଆର୍ସିପି, ବିଆର୍ଏସ୍, ଏମାନେ ଯେଉଁମାନେ ବିଜେ ଅଛନ୍ତି NDA ବାହାରେ ଏବଂ ରାଜ୍ୟସଭାରେ ଅଛନ୍ତି, ତାଙ୍କ ଦଳରୁ ବି କିଛି ସଦସ୍ୟକୁ ଆଣିକି ବିଜେପିରୁ ଠିଆ କରେଇବେ।